ମାମଲା ରୁଜୁ ଯେତେ ହେଉଛି ଚୋରି ସେତେ ବଢ଼ି ଚାଲିଛି। ଭଦ୍ରକରେ ଚୋର ପୋଲିସ ଖେଳରେ ଚୋର ବିଜୟୀ। କେତେବେଳେ ଲୋକଙ୍କ ଘରୁ ଚୋରି ତ ଆଉ କେତେବେଳେ ବ୍ୟବସାୟୀଙ୍କ ଦୋକାନରୁ ପୁଣି ଆଉ କେତେବେଳେ ମନ୍ଦିରରୁ ଚୋରି ହେଉଛି। ଚୋରକୁ ନେଇ ଭଦ୍ରକରେ ଲୋକ ହେଲେଣି ସତର୍କ, କିନ୍ତୁ ପୋଲିସ ଚୋରଙ୍କୁ କାବୁ କରିବାରେ ବିଫଳ କି? ଏବେ ଧାମନଗର ଧୂସରୀ ଅଞ୍ଚଳର ଭଣ୍ଡାରୀ ପୋଖରୀ ଲୋକଙ୍କ ମନରେ ପ୍ରଶ୍ନ। କାହିଁକିନା ଭଦ୍ରକ ଜିଲ୍ଲାରେ ଏମିତି କିଛି ଉଦାହରଣ ଦେଖିବାକୁ ମିଳିଛି। ଧାମନଗର ଧୂସରୀ ଓ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଗତ କିଛି ମାସ ହେବ ଲାଗି ରହିଛି ବାରମ୍ବାର ଚୋରି। ସେପଟେ କିଛି ଯୋଜନାକାରୀ ଚୋରଙ୍କୁ ଲୋକେ ଧରିବାରେ ସଫଳ ହୋଇଛନ୍ତି। ତେବେ ଲୋକେ ଧରି ଦେଇଥିବା ଚୋରଙ୍କ ଉପରେ ମାମଲା ରୁଜୁ କରିଛି ସତ, କିନ୍ତୁ ମାମଲା ଯେତେ ହୋଇଛି ଚୋରି ମଧ୍ୟ ସେତେ ବଢ଼ି ଚାଲିଛି। ଆସନ୍ତୁ ଦେଖିବା କିଭଳି ଯୋଜନାକାରୀ ଚୋରଙ୍କୁ ଲୋକେ ଧରିବାରେ ସଫଳ ଆଉ ପୋଲିସ ବିଫଳ। ପ୍ରଥମେ ଦେଖନ୍ତୁ ଏହି ଦୃଶ୍ୟକୁ, ଭଣ୍ଡାରୀ ପୋଖରୀ ଅଞ୍ଚଳ ଲୋକେ ଧରିଥିବା କିଛି ଚୋରଙ୍କୁ, ଆଉ ଧାମନଗର ଅଞ୍ଚଳର ଏହି ଦୃଶ୍ୟକୁ ମଧ୍ୟ ଦେଖନ୍ତୁ। ପାଞ୍ଚ ଜଣ ଚୋରକୁ ଧରି ପୋଲିସକୁ ଜିମା ଦେଇଥିବା ଏହି ଚୋରମାନଙ୍କୁ, ତେବେ ଲୋକଙ୍କ ଦ୍ୱାରା ଧରାଯାଇଥିବା ଭଣ୍ଡାରୀ ପୋଖରୀର ପୋଲିସ ଛଅ ଜଣ ଚୋରଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିଥିବା ବେଳେ ଧାମନଗର ଅନ୍ୟ ପାଞ୍ଚ ଜଣ ଚୋରଙ୍କ ବିରୁଦ୍ଧରେ ପୋଲିସ ଆଉ ଏକ ମାମଲା ରୁଜୁ କରି ଚୁପ୍ ବସିଛି। ଗତକାଲି ଅପରାହ୍ନ ଦୁଇଟାରୁ ଅଢ଼େଇଟା ଭିତରେ ମୁଁ ଆଜ୍ଞା ୱାର୍ଡ଼ରେ ଯାଇଥିଲି ସେପଟେ ବୁଲିବା ପାଇଁ, ଫେରୁଥିଲି, ଫେରିଥିଲା ବାର୍ତ୍ତାରେ ତାଙ୍କର ହଠାତ୍ ଗାଡ଼ିଟା ସ୍ଲିପ୍ କଲା। ଗାଡ଼ି ସ୍ଲିପ୍ କଲା ପରେ ତାଙ୍କ ପଛପଟେ ଦେଖିବାକୁ ଆମେ ତାଙ୍କୁ ଉଠିବା ପାଇଁ ଗଲାବେଳକୁ ତାଙ୍କ ପଛପଟେ ଦେଖିବାକୁ ମାରଣାଙ୍କ ଆଶ୍ରମ, ଯେଉଁ ଆମର ଆପଣଙ୍କର ବୁଝାଲି ହଉ ତରୁଆଲ ହଉ, ଦୁଇଟା ଗୋଟେ ବୁଝାଲି ଗୋଟେ ତରୁଆଲ ଦୁଇଟାଙ୍କ ଥିଲା, ସେ ଆଜ୍ଞା ପାଞ୍ଚ ଜଣ ଥିଲେ। କ'ଣ ଭାବୁଛନ୍ତି କ'ଣ ହେଇପାରିବ ଆଜ୍ଞା? ନିଶ୍ଚିତ ତାଙ୍କର କିଛି ମନ୍ଦ ଉଦ୍ଦେଶ୍ୟ ଥିଲା, କାହିଁକିନା ଏଇଥିପାଇଁ କହୁଛି ମନ୍ଦ ଉଦ୍ଦେଶ୍ୟ ଥିଲା। ସେ ବି ମାନେ ସେଇ ଟାଇପ୍ର, ସିଏ ବି ନିଜେ ଆମ ଆଗରେ ସେ କହିଲେ କି କ'ଣ ଆମର ତାକୁ ମାରିବା ପାଇଁ ଆସୁଥିଲୁ, ସେ ଆମ ଆଗରେ ମାନିଲେ ବି ସେଟା ଡେଲି ପେଟ୍ରୋଲିଂ କରିବା ପାଇଁ ରାତିରେ ଯେଉଁ ପେଟ୍ରୋଲିଂ ହେଉଥିଲା ଏବେ ବନ୍ଦ ଅଛି ପେଟ୍ରୋଲିଂ, ଦୋଷୀ ଥାନାରେ ବହୁତ ଖବର ମିଳିଛି। ଧାମନଗର ଡବଲ ବଜାରରୁ ଗତ 15 ତାରିଖରେ କାଳୀ ବଜାରରୁ ଜଣେ ସୁନା ବ୍ୟବସାୟୀଙ୍କ ସ୍କୁଟି ଡିକି ଖୋଲି ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ଲୁଟ୍ ହୋଇଛି। ସିସିଟିଭିରେ କଏଦ ହୋଇଛି କିପରି ଜଣେ ଯୁବକ ଡିକି ଖୋଲି ଅଳଙ୍କାର ନେଇ ଫେରାର ହେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଏହି ଯୁବକମାନଙ୍କୁ ଧରିବାରେ ବିଫଳ ହୋଇଛି। ଯେ ସାଧାରଣ ଜନତା ଯେଉଁ ଆତଙ୍କିତ ଭାବରେ ସୃଷ୍ଟି ହେଉଛନ୍ତି ମନ ଭିତରେ, ଯେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୂରଦୃଷ୍ଟି ନିହାତି ଦେବା ଦରକାର, ଏବଂ ଏସ୍ପି ମହୋଦୟଙ୍କୁ ମୋର ବିନମ୍ର ଅନୁରୋଧ ଯେ ସାଧାରଣ ଜନତା କିରକମ ସୁରକ୍ଷିତ ରହିବେ ତାଙ୍କୁ ନିଶ୍ଚିତ ସୁରକ୍ଷା ପ୍ରଦାନ କରିବା ଦରକାର। ଏଇ ଯେଉଁ ଜାଗର ଦିନ ଆମେ ଏଇ କୋଠାର ଯେଉଁ ଡିଲୁରେ ଜଣଙ୍କର ସୁନା ଅଳଙ୍କାର ବହୁତ ଚୋରି ହେଇଗଲା, ପାଖାପାଖି 10-15 ଲକ୍ଷ ଟଙ୍କାର। ଆମ କୋଠାର ଛକରୁ ପ୍ରାୟ 7-8 ଦିନ ହେବ 5-6ଟା ସାଇକେଲ ଚୋରି ହେଇସାରିଲାଣି, ଆଉ ମେଡ଼ିକାଲ ପାଖରୁ ଗୋଟେ ବୋର୍ଡ଼ ଗୋଟେ ଚୋରି ହେଇଛି, ଏମିତିକା ବିଭିନ୍ନ ପ୍ରକାର ଚୋରି ହେଉଛି। ଏସବୁ ଦୃଶ୍ୟ ଦେଖିଲେ ସତେ ଯେମିତି ଲାଗୁଛି ଚୋର ପୋଲିସ ଖେଳରେ ଚୋରମାନେ ସତେ ଯେମିତି ବିଜୟୀ ହୋଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପୋଲିସ ଚୋରମାନଙ୍କୁ ଧରିବାରେ ସଫଳ ହେଉଛି କି ନାହିଁ। ଚୋର ପୋଲିସ ଖେଳରେ ଚୋର ହେଉଛି କି ବିଜୟ, କାହିଁକି ନା ଏମିତି କିଛି ଦେଖିବାକୁ ମିଳୁଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଜିଲ୍ଲା ଧାମନଗର ଭଣ୍ଡାପୋଖରୀ ଧୂସରୀ ଅଞ୍ଚଳରେ ଏବେ ଚୋରମାନେ ହୋଇଛନ୍ତି ସକ୍ରିୟ, କିନ୍ତୁ ଚୋରଙ୍କୁ ଧରିବାରେ ଧାମନଗର ଧୂସରୀ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ପୋଲିସ କେଉଁଠି ନା କେଉଁଠି ବିଫଳ ହୋଇଛି। ତେବେ ଆଗାମୀ ଦିନରେ ଭଦ୍ରକ ପୋଲିସ ଏଥିପ୍ରତି ଧ୍ୟାନ ଦେବ କି, ଏହାକୁ ନେଇ ଏବେ ଲୋକଙ୍କ ମନରେ ପ୍ରଶ୍ନ। ତେବେ ସେପଟେ ଭଦ୍ରକର ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଚୋରଙ୍କୁ ଧରିବା ପାଇଁ ଆଗାମୀ ଦିନରେ ପ୍ରୟାସ କରାଯାଇଛି ତାହା ଦେଖିବାକୁ ରହିଲା ବାକି। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ।